नमस्कार दर्शक आपन को स्वागत करछु मु दुर्गाशीष मां मागुची नाय ये मां हेउछंती मानवप्रेमी आदित्य दास को मां जुलाई मास रे तांकर मृत्यु हेथिला मृत्यु को नै की प्रश्न उठिला सारा राज्यवासी जानिया पई चाहिले जे आदित्यंकर मृत्यु प्रकृत रे आत्महत्या ना हत्या साढ़े छह मास बीती सारा प्रथम जीआरपी आउ एबे क्राइम ब्रांच तदंत करुची किंतु तदंत रहस्य रु पर्दा हटिनी ये मृत्यु हत्या कि आत्महत्या से प्रसंग रु पर्दा हटि पारुनी आज हाईकोर्ट रे क्राइम ब्रांच रो स्टाटस रिपोर्ट उपर शुणी होता जो थ्रु बहुत एमती क्वेश्चन आसूरी जोटा तदंत को लेकिन प्रश्न उठाऊँगी आउ से सीबीआई तदंत डिमांड होपटे बापा माँ सांघातिक अभोग आणुंच जे कहीं हत्या करागला किए दायी से नहीं उत्तर रखिंट आज मु अर्गस इंटरव्यू रे आदित्य बापा माँ कौन कही प्रथम शुणी तापरे मु डिस्कशन आरंभ करी मो पुर अनेक शत्रु थे मुझे जानी मो पु के थर भिड करीड कर मद विरोधी मो पु सब लड़ूला देश सब आज कोरोना टाइम लोक घर बाहर न से टाइम मो पु राशन सामग्री घरे घरे नहीं पहुँचाऊला असहाय लोक को भात डालमा कर बांटुला लोक कौन भल कम कले शत्रु ना मो पुर अनेक शत्रु थे मुझे से खोजी पाऊनी राजधानी सामने मुख्यमंत्री को ये घटना घटी जाए बड़ गोटे समाजसेवी ये सारा ओडिशा कहते कि कहीं आम मुख्यमंत्री चुप रही मुझ तो क्राइम ब्रांच जो दिन आसला मुझे प्रथम कहली आमर बहु हूँ एक नंबर दोषी से क्राइम ब्रांच भी ताको किसी कहला आम भावल ये किसी कर क्राइम ब्रांच ताको भी जी टे नहीं था कि कौन करता आम जान एक प्रकृति यार हाथ अच्छे जे बहुत शत्रु थिले बापा कहते जे बहु एक नंबर दोषी बोली आम क्राइम ब्रांच को कही डिबेट आरंभ करवा आम सहित जो मैंने अच्छा परिचय करदे मो सहित अच्छा समाजसेवी विस्मित दास और मो सहित अच्छा आईनजीवी श्री तो बेमकेश त्रिपाठी और किसान मध्य सुभाषी षडंगी जोड़ी हे जे कैंपेन करस्टिस फर आदित्यर और आपण भी हाशटैग करूँ जे जस्टिस फर आदित्य बेमकेश त्रिपाठी आपण रिएक्शन ने बेमकेश बाबू आज हियरिंग था क्राइम ब्रांच स्टाटस रिपोर्ट उपर कौन अब्जर्वेशन थी कौन कर देखो गला डेट रे जो मान्यवर हाईकोर्ट मागी स्टाटस रिपोर्टा जो अप टू डेट स्टाटस रिपोर्ट कथे कह से सबमिट करते लास्ट डेट रे आज तार हियरिंग से आमर जो स्टैंड थिला आम स्टैंड गुड़िक आम आज मान्यवर कोर्ट पाखे पहुँचेलु जो प्रथम स्टैंडटा हूँ जितेबले जो मृतदेहटा जबत करागला सेतेबेले सेमाने 176 सीआरपीसी क्लज 1 एंड 2 जो थे क्लीयर मेनसन करछन्ती माननीय सुप्रीम कोर्ट मध्य बहुत गुडे जजमेंट करछन्ती सेथरे क्लीयर अछि जदि गोटे कोनोसी जगह रे गोटे अननेचुरल डेड बॉडी मिलिला पुलिस को तार काम होछि ताको एफआईआर हेनी कोनोसी लोक कंप्लेंट नाहंती से जगह रे पुलिस रो काम होछि बॉडीटा को सेठी जगिबो जणे मजिस्ट्रेट को उपस्थित रे सेटा को जबत करिवो एवं जणे एग्जीक्यूटिव मजिस्ट्रेट को उपस्थित रे सेटा पोस्टमार्टम करिवो जोटा को सेमाने करी नाहंती बोली आमे एटा माननीय कोर्ट को आज दृष्टि आकर्षण कलु एवं द्वितीय जिनस जदि आपण आमे कहिबा जेतेबेले जबत करागला सबटा को एवं सेतेबेले सेमाने तांकर रिपोर्ट कहुची जे तीन जण साक्षी को उपस्थित रे आमे सबटा को जबत कलु एवं जेतरा साक्षीर दस्खत कथा आपण जेतेबेले देखिबे सेठी दुई जण साक्षी दस्खत करिसेंती एवं तृतीय जिनस माननीय कोर्ट को कोर्ट दृष्टि आकर्षण कलु जे जदि गोटे दी गोटे इन्वेस्टिगेटिंग एजेन्सी जितने विभिन्न प्रकार इन्वेस्टिगेशन करके फेल मारुची से गोटे लोक जितने भरोसा आसुनी इन्वेस्टिगेशन एजेन्सी उपरे से सीबीआई तदंतर कथा कही जो रिहा चक्रवर्ती केस को साइटेशन कलु माननीय सुप्रीम कोर्ट जजमेंट देखेलु जो अन्याचुराल बॉडी बाहर अन्याचुराल डेड बॉडी पछरे निश्चित भाव में कौटिना कौट गोटे क्राइम लुचिक रही सब जिनस माननीय कोर्ट दृष्टि आकर्षण कलापर माननीय कोर्ट आम कथाटा को ग्रहण कले सबुठ इम्पोर्टेंट जिनसटा को आपन को मु कहि रखे जो तांकर क्राइम ब्रांच रो एडवोकेट लॉरेन फ्रेंडमोर से कहिले जे तांकर जो बॉडी पाखर जो सुइसाइडल नोटटा जबत करा जायछि से जो सुइसाइडल नोट रे क्लियर मेंशन अछि जे मोर मृत्यु पई केही दाई नहु जदि मोर मृत्यु पई दाई नहु ए केस केसटा स्टैंड करिवनी आमे पूर्ण तांको सेठी आर्गुमेंट कलु जे तार भेरी नेक्स्ट तार ने ता पछपटे जो सुइसाइडल नोटटा जो लेखा आइछि गोटे पटे आपड़ पढ़ुंट तार आउ टे आगे लिखाई जे
मोर देश बहुत काम कर इंटरेस्ट थिला किंतु मु करि पारले नाही मु मद विरोधी आंदोलन संगे जड़ित थी मु ए सरकार जदि शत्रु हो सरकार आपण को बंचापी जिना हराम करदेव यही टाइप जिनस सुइसाइडल नोट्रे लिखाई आम कोर्ट मान्यवर कोर्ट दृष्टि आकर्षण कलु कौटी ना कौटी आम सुइसाइड आउ गोटे सब इंपोर्टेंट जिन त्रिपाठी विस्मित अच्छा विस्मित आदित्य बापा कहते जे मो बहु दोषी नंबर एक बोली मु क्राइम ब्रांच को कहिथिली आज्ञा ताकू नै कि आपण आदित्य को बापा कहिछंती जे मो बहु होउछि ए दोषी नंबर एक। हाँ आदित्य को बापा कहिछंती मो बहु होउछि एक नंबर दोषी से प्रथम दिन रु कहिछंती आमर तीन जन को ऊपर डाउट रहउछि तापर कहिछंती आ जे अछंती तदंत विभाग को आमे कहिछु आ तदंत करिले ठीक से ता तथ्य बाहरिबो मोटी आपण मानको स्पष्ट कहि दिए एटी दोषी बोली कारण सी से जगार नथिले तेणु मो सी आदित्य बापमा जी तांकु भी बहुत निजर पाखर जानी पाखर सहित आलोचना कर बहुत तथ्य मोटी एटा तो अनुसंधान बोली कह गए इन्वेस्टिगेशन भी मुझेपर कारण मुझे तदंतकारी अफिसर नुहे कि गोटे कथा कहीपरि जे तदंत करिवार शैली रे आमे तांको पाख को जाइथिलु आ तांको सहित वार्तालाप करथिलु आ से जे जो तथ्य देथिले मु भाबुची से तथ्य जो जिनस मते देथिले तार प्रमाण मध्ये मो पाखरे अछि से कोन कोन कहिथिले तार सब कॉल माने सब रेकॉर्डिंग मो पाखरे अछि किंतु मु चाहुची से बधे बाटो बणा हबारे कारण तदंतटा जदि दिगहरा होउची विस्मित आपण कहले से नथिले आपण कोन थिले कि तदंत विभाग विस्मित आपण कहउछंती से माने नथिले आपण थिले कि नाई मु भी नथिली किंतु आसिला परे से जो जो जिनस गुडा मो आगे प्रकाश करथिले से जिनस कि से तदंतकारी अफिसर को पाखरे करथिले एटी गोटे जिनस मु आज तांकर मते ठीक स्पष्ट मु आज माने बारी पारुची आ स्पष्ट जानी पारुची जे ए प्रक्रिया रे आदित्य निश्चित न्याय पाइबो जेहेतु अर्गस एथिरे लागी सरजी एटा काहे कि कहउची कारण अर्गस गोटे एमिति मात्र गणमाध्यम जो गणमाध्यम कि प्रथम रु शेष पर्यंत लागीची माने लागी नै जे दिन जे छाडी दैची आ लागीची माने शेष पर्यंत रहइबो एटी आपण मान आपण को तदंत प्रक्रिया रे निश्चित सहायक हबो एटी मु आपण को दुई तीन कथा कहीदेवि जोटि की निश्चित बापमा पाखु प्रतिक्रिया ने घर को जिते मुझे मो सहित आठ जन सदस्य मध्य जाइए आम आच्छा अर्गानाइजेसन आठ जन सदस्य जाइए सम्मुखें से समस्त तथ्य को उन्मोचन करते आज पचारिदे के विस्मित दास विद्याश्री को जाणी ना आज सामाजिक गणमाम लोक मैंने जो मो ना अपप्रचार कर विद्याश्री पक्ष रखुच्छी विद्याश्री एट भूल कथ मुझे तथ्य आज पर्यटन रखी से निश्चित रूपे बापा माँ भौणी आ पर समस्त आलोचना को लेकिन समस्त तथ्य को रखी आपन को स्पष्ट कह रखे बापा माँ आपन को आज देखुले गोटे कथा कहले कौन है आम जानू कि मो आगे आउ गोटे कथा कहते से कथा आगे स्पष्ट रखी से आगे कौन कहले कौन मैटर कै आप कौन इन्वेस्टिगेटिंग अफिसर आप पुलिस अफिसर जे सी आपण आगे कौन कहे से इम्पोर्टेन्स रख ना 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 मो आगे जो कथ कही तदंतकारी संस्था सामने अफिसर सामने से जिन ही जानले तदंतकारी अफिसर सामने किए कौन रखिंट विस्मित आपत जानले से तदंतकारी अफिसर सामने कौन बयान रखिंट से निजे प्रकाश कर से निज मुहरे प्रकाश कर जिनस तदंतकारी अफिसर को कही से गोटे कथा आपको भी कही रखुचे से कहले आज आपण गणमाम कही आमर कौन मैंने पुओ बोहर कौन लगी आम झगड़ा लगी कि ना आम जाना कमी कि मो आगे से कहले ना आम तदंतकारी अफिसर को कहलु आम पुओ बो झगड़ा लगी ना मुझे आप कौन बहू को दोषी बोली कहते से कहले आमे बहु को दोषी बोली कहुनु किंतु एटा जेहेतु समस्ते कहुचंति सब पिला माने ए जिंस सोशल मीडिया रे उठैचंति तेंनु आमे सेटा न कहिला भूल हबो मु कहली कोन ताले सत्यता कोन आपण को आधार रे कहुचंति जे पुओ बहु झगडा लागि नांति से मते गोटी उदाहरण देथिले जदि पुओ बहु झगडा लागि थांते ताले से दिन भात रंधा जाई न थांता भात रांधि केतबले ना से माने फेरिला परे तांको घरे जो काम करूला जो स्त्री लोक सी मध्य कहि भाई भाउज झगड़ा लगि नथिले आउ से आसिला परे भात माने जेतबले ता पर दिन से माने पहुंचुचंती तांको भात हांडी मु से जिनसे आपन का प्रकाश करछि तांको भात हांडी रे आ तरकारी हांडी रे जो टिके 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 लागी गिर होइतिला से सेही आधार रे मते कहिथिले जे से दिन बट सी त आज कहउचंती जे क्राइम ब्रांच को मु कहिछि जे मो बहु दोषी नंबर 1 सुभाषी सडंगी अछंती जे कैंपेन करथले सोशल मीडिया रे सुभाषी आपण केमती देखुचंती विस्मित जो प्रतिक्रिया होकुचंती सुभाषी नमस्कार आज्ञा मु सर्वप्रथम समस्तिक नमस्कार करबि ये विस्मित बाबू कोन कहउछन ताको मुंड ठीक नाही प्रथमे कहले हत्या तापर कहले मु दुरुरु देखतली पाखरे जाई के देखिले
ତାପରେ ଏବେ ଏଇ କିଛି ଦିନ ତଳେ ଯୋଉଦିନ ବିଦ୍ୟାଶ୍ରୀ ମ୍ୟାଡମ୍ ବଟିକା ଖାଇଥିଲେ କହିଲେ ପୁରା ଆତ୍ମହତ୍ୟା ତାର ତଥ୍ୟ ମୁଁ ରଖିବି। ଆଉ ଇଏ ସେଇ ବିସ୍ମିତ ଦାସ ଯିଏକି ପ୍ରଥମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ ଏବେ ତାଙ୍କ ବାପାଙ୍କ ଉପରୁ ସମ୍ପୂର୍ଣ୍ଣ ଦୋଷ ଠେଲି ଦେଉଛନ୍ତି। ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ରେକର୍ଡିଂ ଗୋଟେ ଶୁଣେଇବି ସେ ବିସ୍ମିତ ଦାସଙ୍କର, ଆପଣ ଟିକେ ଦୟାକରି ଓଡ଼ିଶାବାସୀଙ୍କୁ ଶୁଣେଇ ଦେବେ, ଦୟାକରି ଗୋଟିଏ ମିନିଟ୍ କେବଳ ସମୟ ନେବି, ଟିକେ ଶୁଣି ରଖ। ସୁଭାଷୀ ସେ ଭଏସ୍ କାହାର, ଏ ଅଡିଓ କାହାର? ହଉଛି ବିସ୍ମିତ ଦାସଙ୍କର। ସେ ନିଜେ ମନା କରୁଛନ୍ତି ଯେ ଆପଣ କାହିଁକି ଶ୍ରୀ ମ୍ୟାଡାମଙ୍କ ନାଁରେ କେସ୍ ଦେଲେ, କାହିଁକି ସେଠି ସାଇନ୍ ମାରିଲେ। ତ ଇଏ ଶ୍ରୀ ମ୍ୟାଡାମଙ୍କ ନାଁରେ ଯଦି କହିଲେ ବିସ୍ମିତ ଦାସ ବାବୁଙ୍କର କଣଟା ଅସୁବିଧା ହଉଛି ମୁଁ ଟିକେ ଆଜି ପଚାରିବାକୁ ଚାହୁଁଛି। ଏକ କୋଶ୍ଚିନ୍, ଦ୍ୱିତୀୟ କୋଶ୍ଚିନ୍, ସିଏ କହୁଛନ୍ତି ତାଙ୍କ ବାପା ମା ଅଫିସ ଏଜେନ୍ସି ଆଗରେ ଗୋଟେ କଥା କହିଛନ୍ତି, ଆଉ ବିସ୍ମିତ ଦାସଙ୍କ ଆଗରେ ଗୋଟେ କଥା କହିଛନ୍ତି। ଆଜ୍ଞା, ବିସ୍ମିତ ଦାସ ସେଠି ଭୁଲି ଯାଉଛନ୍ତି, ବିଦ୍ୟାଶ୍ରୀ ମ୍ୟାଡାମ ମଧ୍ୟ ନିଜେ ଗଣମାଧ୍ୟମରେ ବାରମ୍ବାର 40 ଥର 50 ଥର ଚେଞ୍ଜ କରୁଛନ୍ତି ତାଙ୍କ ବାଇକ୍। ତେବେ ଏଠି ତାଙ୍କ ବାପା ମାଙ୍କୁ ଯେଉଁ ବିସ୍ମିତ ଦାସ ଏଠି ଦୋଷ ଦେଉଛନ୍ତି ବା ତାଙ୍କ ଉପରେ ଯେଉଁ ଦୋଷ ଠେଲି ଦେଉଛନ୍ତି, ତ ଆଜି ସେ ବିଦ୍ୟାଶ୍ରୀ ମ୍ୟାଡମ ଉପରେ ଦୋଷ ଟିକେ ଠେଲିବେ କି? ନା ସେ କହିବେ ଯେ ସେ ମିଡିଆରେ ବାଇକ୍ ଯାହା ଦେଇଛନ୍ତି ସବୁ ଠିକ ଦେଇଛନ୍ତି। ବିସ୍ମିତ ବିସ୍ମିତ ଉତ୍ତର ରଖନ୍ତୁ, ଏ ଅଡିଓ ଆପଣଙ୍କର। ଆଜ୍ଞା, ମୁଁ ତାର ସ୍ପଷ୍ଟ ତ ନିଶ୍ଚିତ ପ୍ରମାଣ ରଖିବି ଆପଣଙ୍କ ସାମ୍ନାରେ କହିବି, କାରଣ ମୋ ପାଖରେ ବହୁତ କିଛି କଲ୍ ରେକର୍ଡିଂ ଅଛି। ଯେଉଁ ଜିନିଷ ଭାଇ କହୁଛନ୍ତି ମୁଁ ସେ ବିଷୟରେ ତ ନିଶ୍ଚିତ ରଖିବି। ମୁଁ ଖାଲି ଆପଣଙ୍କ ଗଣମାଧ୍ୟମକୁ ଗୋଟିଏ ପ୍ରଶ୍ନ କରିବି, ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆପଣଙ୍କ ନିଜର ଓଜନଟାକୁ ହରଉଛନ୍ତି, ଭଲ କରୁଛନ୍ତି, ଆପଣ ନିଶ୍ଚିତ ଆପଣ ଗୋଟେ ପେନାଲିଷ୍ଟରେ ଗୋଟେ ଲୋକକୁ ଡାକିଛନ୍ତି ଯେଉଁ ଲୋକ ପାଖରେ ନା ଆଧାର ଅଛି, ଓଜନ ହରଉଛନ୍ତି ମାନେ ବାପା ମାଙ୍କ ପାଖରେ ଯାଇକି ଓଜନ ହରଉଛନ୍ତି ମାନେ କଣ? ଆଜ୍ଞା, ଓଜନ ହରଉଛନ୍ତି ମାନେ କଣ? ଆଜ୍ଞା, ମୁଁ ଦୁର୍ଗାଶିଷ ବାବୁ ମୁଁ ଆପଣଙ୍କୁ ସ୍ପଷ୍ଟ କହି ରଖୁଛି ଗୋଟିଏ କଥା, ଯେଉଁ ଲୋକ ଯିଏକି ଯେଉଁ ଅସହାୟ ବାପା ମାଆର ପୁଅ ପାଇଁ ଲଢ଼େଇ କରୁଛି, ଯେଉଁ ଲୋକ ପୁଅ ପାଇଁ ଲଢ଼େଇ କରୁଛି, ସେଇ ଲୋକ ଯାଇକି ଭୁବନେଶ୍ୱରରେ ମସ୍ତି କରୁଛି, ମୌଜ କରୁଛି, ମଜଲିସ୍ କରୁଛି, କିନ୍ତୁ ତାଙ୍କ ବାପା ମାଆ ପାଖକୁ ଦିନେ ଯାଇନଥିଲା। ଆଉ ସେଇ ଲୋକ ଆଜି ତାକୁ ଆପଣ ପେନାଲିଷ୍ଟରେ ରଖିଛନ୍ତି ଯାହା ପାଖରେ ଆଧାର ନାହିଁ, 7 ମାସ ହେଲା। ଆପଣଙ୍କ ଆଧାର କ'ଣ? ଆଇଓ, ଆପଣ ଇନଭେଷ୍ଟିଗେଟିଂ ଅଫିସର, ଆପଣ କହୁଛନ୍ତି ତାଙ୍କ ବାପା ମା ମିଛ କହୁଛନ୍ତି, ଆପଣ କହୁଛନ୍ତି ତାଙ୍କ ବାପା ମା ତଦନ୍ତକାରୀ ଅଫିସର ଅଲଗା କଥା କହୁଛନ୍ତି, ଆପଣ କିଏ? ଆପଣ ଚିନ୍ମୟୀକୁ ଫୋନ୍ କରିକି କାହିଁକି ପଚାରୁଥିଲେ? ଆପଣ କଣ ଆମକୁ କହିବେ ଆମେ ଗେଷ୍ଟ କାହାକୁ ରଖିବୁ ନ ରଖିବୁ? ନାଇଁ, ଆପଣ ଗେଷ୍ଟ କାହାକୁ ରଖିବେ ନ ରଖିବେ ମୁଁ କହିବିନି ଆପଣଙ୍କୁ, ସେ ଜିନିଷ ମୁଁ କହିବିନି, କିନ୍ତୁ ମୁଁ ଏଇ କଥା କହିବି, ଯେଉଁ ବ୍ୟକ୍ତିକୁ ଆପଣ ରଖିଛନ୍ତି ଆଧାରକୁ ଆଣିଛନ୍ତି, ସେ ବ୍ୟକ୍ତି ପାଖରେ କଣ ପ୍ରମାଣ ଅଛି? କେବଳ ସୋସିଆଲ ମିଡିଆରୁ ଦେଖିକି ଆପଣ କହୁନାହାନ୍ତି ସେ ଅଡିଓ ଆପଣଙ୍କର କି ନାହିଁ? ସେ ଅଡିଓ ନେଇକି ରିଆକ୍ସନ ରଖନ୍ତୁ, ସେ ଅଡିଓକୁ ନେଇକି ରିଆକ୍ସନ ରଖନ୍ତୁ। ଆଜ୍ଞା ଆଜ୍ଞା, ଅଡିଓଟିକୁ ଭଲକି ସମ୍ପୂର୍ଣ୍ଣ ରୂପେ ଶୁଣାନ୍ତୁ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ରଖିବି। ସୁଭାଷ, ଅଡିଓଟିକୁ ଶୁଣନ୍ତୁ, ଆପଣଙ୍କ ଉପରେ ଆକ୍ଷେପ କରାଯାଉଛି, ଆପଣଙ୍କୁ ଆକ୍ଷେପ କରିଛନ୍ତି ବିସ୍ପିତ। ସୁଭାଷ, ଆପଣଙ୍କୁ ଆକ୍ଷେପ କରିଛନ୍ତି ବିସ୍ପିତ, ଆପଣଙ୍କୁ ଆକ୍ଷେପ କରିଛନ୍ତି। ଗୋଟେ ଛୋଟିଆ ବେଶୀ ତ ସମୟ ରହିପାରିବିନି କି ସମୟ ନଷ୍ଟ କରିବିନି, କାହିଁକିନା ଏକ ଭଳିଆ ମୁଁ ମୂର୍ଖ ନୁହଁ, ମୁଁ ବିସ୍ପିତ ଦାସ ଭଳି ମୁଁ ମୂର୍ଖ ନୁହଁ। ମୁଁ ଆପଣଙ୍କୁ 3ଟି କଥା କହିବି, ଯେଉଁ କଥା ଆରମ୍ଭରୁ କହିଛି ଆଜି ବି କହୁଛି, ମୁଁ ମୂର୍ଖ ନୁହଁ କି ପାଗଳ ନୁହଁ ଯେ ବାରମ୍ବାର କହିବି ହତ୍ୟା ଆତ୍ମହତ୍ୟା ହତ୍ୟା ଆତ୍ମହତ୍ୟା କଥା ଚେଞ୍ଜ କରିବି। ମୁଁ ମଣିଷ, ପ୍ରଥମ ମୋର ପ୍ରଥମ ଦିନର ପ୍ରଶ୍ନ ଥିଲା ଇଏ ବିସ୍ମିତ ଦାସ ସେତେବେଳେ ଇଏ ଏରିଆରେ ନଥିଲେ, ପ୍ରଥମ କୋଶ୍ଚିନ୍ ମୋର ଥିଲା CCTV 24 ଘଣ୍ଟାର CCTV ଦେଖାଯାଉ, XYZ ଯିଏ ବି ଥାନ୍ତୁ CCTV 1। ଦ୍ୱିତୀୟତଃ ବିଦ୍ୟାଶ୍ରୀ ମ୍ୟାଡାମ ବସିଥିବା ଷ୍ଟେସନରେ ବସିଥିବା ଏବଂ ଷ୍ଟେସନରୁ ଆସିକିରି ଏବଂ ସକାଳେ ଯୋଉ ଆଦିତ୍ୟଙ୍କ ପାଖକୁ ଯାଇଥିଲେ ସେ ସମୟରେ CCTV 2। ତୃତୀୟ ନମ୍ବର ହଉଛି କଲ୍ ରେକର୍ଡିଂ, ଯୋଉଟା ଆପଣଙ୍କର CDR କହୁଛନ୍ତି। ଆଉ ଗୋଟେ ରଖିଥିଲି ଯେ ସେ ସମୟରେ ଯୋଉ ଯୋଉ ଲୋକଙ୍କ ପାଖକୁ, ବେଶୀ ଲୋକ ତ ନୁହଁ ନା, ମାତ୍ର 5-6 ଜଣ ଏ କେସ୍ ଭିତରେ ପ୍ରଥମ ଦିନ ଜାଣିଥିଲେ, ତ ସେ 5-6 ଜଣଙ୍କର ଲୋକେସନ ଟ୍ରାକ୍ ହେଇଛି କି? ତୃତୀୟ ଆଉ ଚତୁର୍ଥ ଯଦି ଆସିବେ ଏକ୍ସଟ୍ରା, ଏ ଆଧାରଟା ମୋର, ଏଇ ଆଧାର ଆଉ ବିସ୍ମିତ ଦାସ କୋଉ ଆଧାର କହୁଛନ୍ତି ଦମ ଅଛି ସେ ଓଡ଼ିଶାବାସୀ ସାମ୍ନାରେ ରଖନ୍ତୁ। ଆଉ ଗୋଟେ ମୁଁ କଥା କହି ରଖୁଛି, ଯୋଉ ଡ୍ରେସ୍ ହଜିଥିଲା ଆଜି ବ୍ୟୋମକାଶ ବାବୁ ବଢିଆ ଯୁକ୍ତି କରିଛନ୍ତି, ତାକୁ ସାଲ୍ୟୁଟ୍ କରିବି।
ଆଜି ମାନେ ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି ଓକିଲ ହବ ତ ସେଇଭଳିଆ ଏବେ ଯୁକ୍ତି କରିବା ଦରକାର। ତ ଯୋଉ ଯୁକ୍ତି କରିଛନ୍ତି ମୁଁ ତା ଦେହରେ ବେଶୀ ନହେଲେ ବି 70% ଖୁସି ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଭାବୁଛି ମାନେ ବିଷୟ ରଖିବେ ସେ ମାନେ କୋର୍ଟ ଆଗରେ, ତ ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। କିନ୍ତୁ ବିସ୍ମିତ ଦାସ ଯୋଉ ଆଧାର ଦେଖାଉଛନ୍ତି ସେଇ ଆଧାର ମୁଁ ଆଜି ପ୍ରଥମ ଦିନରେ ରଖିଥିଲି, ଏବେ ବି ରଖିଛି, ଆଗାମୀ ଦିନରେ ବି ରଖିଛି। ଆଉ ଯୋଉ ବିସ୍ମିତ ଦାସ ଆଜି କହୁଛନ୍ତି ଯେ ମୋ ପାଖରେ କିଛି ଆଧାର ନାହିଁ, ମୁଁ ଏଇ ଆଧାର 3ଟି ଆଧାର ଦେଲି, ଆଉ ଗୋଟେ ଚତୁର୍ଥ ଆଧାର ତାଙ୍କ ମାଆଙ୍କ ଆଧାର ଦେଖିଲି। ଯେ ଯୋଉ ରେକର୍ଡିଂ ସେ କଥା କହୁଛନ୍ତି ସେ ନିଜେ ମା, ଆଉ ଯୋଉ ସାକ୍ଷୀର କଥା କହୁଛନ୍ତି ସେ ସାକ୍ଷୀଙ୍କ ଉପରେ ଯଦି ମୁଁ ଆଜି ବି ଚ୍ୟାଲେଞ୍ଜ କରି କହୁଛି, ମାନ୍ୟବର କୋର୍ଟଙ୍କ ପାଖରେ ଯଦି ସରକାରୀ ଓକିଲ ସମ୍ପୂର୍ଣ୍ଣ ତଥ୍ୟ ରଖିଦେବେ ସେଇଦିନ ମୁଁ ଏ କେସ୍କୁ କ'ଣ କରାଯିବ ସେଟା ସବୁ ଓଡ଼ିଶାବାସୀ ଦେଖିପାରିବେ। ଏ ଯୋଉ 3 ଆଧାର କହିଲି, ଏ 3 ଆଧାରରେ ବିସ୍ମିତା କେତେ ଥର କହିଛନ୍ତି ଯେ ଏଇ ଜିନିଷ ଦେଖାଯାଉ, ଏଥିପାଇଁ କେତେ ଥର ସେ ଆନ୍ଦୋଳନ କରିବା ପାଇଁ ବାହାରିଛନ୍ତି ବା କେତେ ଥର ଗଣମାଧ୍ୟମରେ ସ୍ୱର ଉଠାଇଛନ୍ତି, ଏଇ ବିଷୟ ସେ ଟିକେ କହିଦେବେ କି? ଓକେ, ଏଠି ଯୋଉ ଡେଥ୍ ମିଷ୍ଟ୍ରି ଅଛି ତାକୁ ନେଇକି 10 ପ୍ରଶ୍ନ ବି ଅର୍ଗସ୍ ଉଠାଇଛି। ସେ 10 ପ୍ରଶ୍ନ ହେଉଛି ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା। ପ୍ରଶ୍ନ ନମ୍ବର 2 ଅଛି, ପୋଷ୍ଟମର୍ଟମ୍ ରିପୋର୍ଟରେ କାରଣ ସ୍ପଷ୍ଟ ରହିଛି କି? ଏ ବ୍ୟୋମକେଶ ତ୍ରିପାଠୀ ଆନ୍ସର୍ ଦେଇପାରିବେ, କିନ୍ତୁ ପ୍ରଥମେ ସେ 10 ପ୍ରଶ୍ନ ଚଲାନ୍ତୁ। ଯେଉଁ 10 ପ୍ରଶ୍ନ ସାମ୍ନାକୁ ଆସୁଛି, ମନକୁ ଆସୁଛି ଏବଂ ରାଜ୍ୟବାସୀଙ୍କ ମନକୁ ଆସୁଛି, ଯେଉଁମାନେ ଆଦିତ୍ୟ ଦାସଙ୍କ ପ୍ରେମୀ, ଯେଉଁମାନେ ତାଙ୍କ ଫଲୋଅର୍ସ, ସେ ବି ଏହି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ପୋଷ୍ଟମର୍ଟମ୍ ରିପୋର୍ଟର ଭିଡ଼ିଓଗ୍ରାଫି ହେଇଛି କି। ବଡ଼ କଥା ହେଉଛି ଯେଉଁ ସୁଇସାଇଡ୍ ନୋଟ୍ କଥା କୁହାଯାଉଛି, ସେଥିରେ ସେ କହୁଛନ୍ତି ପଙ୍ଗା କଥା କହୁଛନ୍ତି, ସରକାରଙ୍କ ସହିତ ପଙ୍ଗା କଥା କହୁଛନ୍ତି। କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ ପରିସରକୁ ନେଇଛି କି? ଯେଉଁ କଥା କହିଲେ ସୁଭାଷିଷ ଷଡ଼ଙ୍ଗୀ କହୁଛନ୍ତି କଲ୍ ଡିଟେଲ୍ସ ଯାଞ୍ଚ ହେଇଛି କି? ଏ ତମାମ ପ୍ରଶ୍ନ ଆସୁଛି। ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଛି? ଆଉ CBI ତଦନ୍ତ ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ଏଇଥିପାଇଁ ତ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା ନାହିଁ? ଦେଖନ୍ତୁ, ଆମେ ଯଦି କହିବା ଗୋଟେ ଲୋକ ସେତେବେଳେ ଅନେବୁଲ ହାଇକୋର୍ଟଙ୍କ ପାଖକୁ ଗଲା, ହାଇକୋର୍ଟଙ୍କ ପାଖରେ ଶରଣ ପଶିଲା, ସେତେବେଳେ ଏଇଥିପାଇଁ ଯାଇଛି ଯେତେବେଳେ ସେ ପ୍ରଥମେ ଜିଆର୍ପିର ତଦନ୍ତ ଉପରେ ବିଶ୍ୱାସ କରିପାରିନି ଏବଂ ପରମୁହୂର୍ତ୍ତେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କଲା ପର୍ଯ୍ୟନ୍ତ କିଛି ଫଳ ହେଇପାରି ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଗୋଟେ CBI CBI ଦ୍ୱାରା ଇନକ୍ୱାରି କରାଯାଉ କିମ୍ବା ଏନି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଲାଇକ୍ ଏନି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, SCF ଦ୍ୱାରା କରାଯାଉ। ଏଇଥିପାଇଁ ଆମେ ଯାଇଥିଲୁ ଅନେବୁଲ ହାଇକୋର୍ଟଙ୍କ ପାଖକୁ। ଆପଣ ଯଦି କହିବେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ କଥା, ପୋଷ୍ଟମର୍ଟମ୍ ରିପୋର୍ଟରେ କୌଣସି ପ୍ରକାର କ୍ଲିଅର୍ ମେନ୍ସନ୍ କରାଯାଏ ନାହିଁ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି। ଏସବୁ ତମାମ ଯେଉଁ ଯେତେ ଜିନିଷ ଆମେ ଆମର ଯେତେ ସମ୍ଭବ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ପ୍ରକାର ଜଜ୍ମେଣ୍ଟ ମାନ୍ୟବର କୋର୍ଟକୁ କନ୍ଭିନ୍ସ କରିବା ପାଇଁ ପ୍ରଡକ୍ସନ୍ ଦେଉଛୁ। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, କୋର୍ଟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି ଅନେବୁଲ ହାଇକୋର୍ଟଙ୍କ ଉପରେ, ଯେ ନିଶ୍ଚିତ ଭାବରେ ଏ ଘଟଣା ହେଉଛି ଏଇଟା ହେଉଛି ଦିସ୍ ଇଜ୍ ଦ ଫିଟ୍ କେସ୍ ଫର୍ CBI ବିକଜ୍ ଲାଷ୍ଟ 6.5 ମାସ ଧରି ବର୍ତ୍ତମାନ ତର୍ଣ୍ଣ ତର୍ଣ୍ଣ କରି ଇନଭେଷ୍ଟିଗେସନ୍ ଚାଲିଲାଣି। ହାଇକୋର୍ଟ ବାରମ୍ବାର ମାନ୍ୟବର ହାଇକୋର୍ଟ ବାରମ୍ବାର ଷ୍ଟାଟସ୍ ରିପୋର୍ଟରୁ ଧରିକି ଅପ୍ରୁଭ୍ ଷ୍ଟାଟସ୍ ରିପୋର୍ଟ ଧରିକି ଆର୍ଗୁମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗୋଟେ ଏଣ୍ଡିଂ ଷ୍ଟେଜ୍ ଆମକୁ ଦେଖାଯାଉ ନାହିଁ। ତେଣୁ ଆମେ ମାନ୍ୟବର କୋର୍ଟକୁ ଆଜି ପ୍ରେୟାର କରିଛୁ, ଯେଉଁଠି ଗୋଟେ ଇନଭେଷ୍ଟିଗେସନ୍ ଅଫିସର ପ୍ରଥମରୁ 176 CRPC କି କ୍ଲଜ୍ 1 and 2 ଯେଉଁଟାକୁ ଫଲୋଅପ୍ କରାଯାଇନି, ଜଣେ ମାଜିଷ୍ଟ୍ରେଟ୍ଙ୍କ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ ତାକୁ ଶବକୁ ଜବତ କରିବାର କଥା, ଏବଂ ଆଉ ଗୋଟେ ଜିନିଷ ତା'ର ପୋଷ୍ଟମର୍ଟମ୍ ରିପୋର୍ଟର ଭିଡ଼ିଓଗ୍ରାଫି କରିବା କଥା, ଏଗୁଡ଼ାକ କୌଣସି ଜିନିଷ ପ୍ରକୃତରେ ଫଲୋଅପ୍ କରାଯାଇନି, ଲକୁ ଫଲୋଅପ୍ କରାଯାଇନି। ତେଣୁ ରିଚା ଚକ୍ରବର୍ତ୍ତୀ କେସ୍କୁ ଆମେ ଆଜି ସାଇଟେସନ୍ କରିଛୁ, ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପୁରୀ କ୍ଲିଅର୍ ମେନ୍ସନ୍ କରୁଛି, ମାନ୍ୟବର ସୁପ୍ରିମକୋର୍ଟ 2020 କହିଛନ୍ତି, କ୍ଲିଅର୍ କହିଛନ୍ତି, ଯେଉଁଠି ଗୋଟେ ଅନ୍ୟାଚୁରାଲ୍ ଡେଡ୍ ବଡି ଜବତ କରାଯାଉଛି, ଅନ୍ୟାଚୁରାଲ୍ ଡେଡ୍ ବଡି ଯେଉଁ ଗୋଟେ ସୁଇସାଇଡ୍ ହେଉଛି କିମ୍ବା ଅନ୍ୟାଚୁରାଲ୍ ଡେଡ୍ ବଡି ମିଳୁଛି, ତା ପଛରେ କିଛି ନା କିଛି କ୍ରାଇମ୍ ରହିଛି। ନିହାତି ମୁଁ ଆସିବି ଆପଣଙ୍କ ପାଖକୁ, ବିସ୍ମିତ ଆପଣଙ୍କ ପାଖକୁ ଆସିବି। ଏ ଯେଉଁ ଅଭିଯୋଗର ଆଧାର ହେଉଛନ୍ତି ଆଦିତ୍ୟଙ୍କ ବାପା, ମୁଁ ପୁଣି ଥରେ ଶୁଣେଇ ଦେଉଛି, ଆଦିତ୍ୟଙ୍କ ମା ବାପା କ'ଣ ରିଆକ୍ସନ୍ ଦେଇଛନ୍ତି, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ମୋ ପୁଅର ଅନେକ ଶତ୍ରୁ ଥିଲେ, ମୁଁ ଜାଣିଛି ମୋ ପୁଅ କେତେ ଥର ଭିଡ଼ିଓ କରିକରି କାନ୍ଦି କାନ୍ଦି ଭିଡ଼ିଓ କରିଛି। ଏ ମଦ ବିରୋଧୀରେ ମୋ ପୁଅ ସବୁବେଳେ ଲଢ଼ୁଥିଲା, ଦେଶ ପାଇଁ ସବୁବେଳେ ଲଢ଼ୁଥିଲା। ଆଜି ଯେଉଁ କରୋନା ଟାଇମ୍ରେ ଲୋକ ଘରୁ ବାହାରୁ ନଥିଲେ, ସେଇ ଟାଇମ୍ରେ ମୋ ପୁଅ ରାସନ ସାମଗ୍ରୀ ଘରେ ଘରେ ନେଇ ପହଞ୍ଚାଉଥିଲା, ଅସହାୟ ଲୋକକୁ ଭାତ ଡାଲମା କରିକି ବାଣ୍ଟୁଥିଲା। ଲୋକ କ'ଣ କ'ଣ ଭଲ କାମ କଲେ ଶତ୍ରୁ ନାହିଁ, ମୋ ପୁଅର ଅନେକ ଶତ୍ରୁ ଥିଲେ, ମୁଁ ତ ସେଥିପାଇଁ ଖୋଜି ପାଉନି। ଏ ରାଜଧାନୀରେ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଘଟଣା ଘଟି ଯାଇଛି, ଏଡ଼େ ବଡ଼ ଗୋଟେ ସମାଜସେବୀର ଇଏ ହେଇଛି, ସାରା ଓଡ଼ିଶା କହୁଛନ୍ତି, କିନ୍ତୁ କାହିଁକି ଆମ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି? ମୁଁ ତ କ୍ରାଇମବ୍ରାଞ୍ଚ ଯେଉଁଦିନ ଆସିଲା ମୁଁ ପ୍ରଥମେ କହିଲି ଯେ ଆମର ବହୁ ହେଉଛି 1 ନମ୍ବର ଦୋଷୀ, ସେ କ୍ରାଇମବ୍ରାଞ୍ଚ ବି ତାକୁ କିଛି କହିଲାଣି, ଆମେ ଭାବିଲୁ ଏ କିଛି କରିନଥିବ,
ଯଦି କ୍ରାଇମ୍ ବ୍ରାଞ୍ଚ ତାକୁ ବି ଯଦି ଟିକେ ନେଇଥାନ୍ତା କି କ'ଣ କରିଥାନ୍ତା ଆମେ ଜାଣିଥାନ୍ତୁ ଯେ ପ୍ରକୃତିରେ ଏହାର ହାତ ଅଛି। ବିସ୍ମିତ ଆପଣଙ୍କ ରିଆକ୍ସନ କ'ଣ, ଆପଣ କ'ଣ ଚାହୁଁଛନ୍ତି? 6.5 ମାସ ହେଇଗଲାଣି, ଗୋଟେ ରହସ୍ୟରୁ ପର୍ଦ୍ଦା ହଟି ପାରୁନି, ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି, ଆପଣ କ'ଣ କହୁଛନ୍ତି, ଆପଣଙ୍କ ଡିମାଣ୍ଡ କ'ଣ କୁହନ୍ତୁ ବିସ୍ମିତ। ଦୁର୍ଗାଶିଷ ବାବୁ ଦେଖ, ଆପଣ ଏଇଠି ବ୍ୟମକେଶ ବାବୁ ବି ଅଛନ୍ତି, ଆଉ ମୋ ପାଖରେ ବି କିଛି କଲ୍ ରେକର୍ଡିଂ ଅଛି ଯେଉଁଟାକି ତାଙ୍କର ବାପା। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରି ରଖୁଛି କିଏ କ'ଣ କରିଛି ସେଥିରେ ମୁଁ ଜାଣିନି, କିନ୍ତୁ ମୁଁ ଆପଣ ବ୍ୟମକେଶ ବାବୁଙ୍କୁ ପଚାରିପାରିବେ। ପ୍ରଥମ ବ୍ୟକ୍ତି ବିସ୍ମିତ ଦାସ ଯିଏ ବ୍ୟମକେଶ ବାବୁଙ୍କୁ ଫୋନ୍ କରିଥିଲା ସିବିଆଇ ତଦନ୍ତ ପାଇଁ, ଆମେ ହାଇକୋର୍ଟରେ ଅପିଲ୍ କରିବୁ। ଯେତେବେଳେ ବ୍ୟମକେଶ ବାବୁ କହିଲେ ଯେ ମୁଁ ବିନା ମୂଲ୍ୟରେ ମୁଁ ଲଢ଼ିବି ଏଇଟା ପର୍ସନାଲି, ସେତେବେଳେ ମୁଁ ପର୍ସନାଲି ଫୋନ୍ କରିଥିଲି, ଆଉ ଆଦିତ୍ୟଙ୍କ ବାପା ମାଆଙ୍କୁ ମଧ୍ୟ ନେଇକି ମୁଁ ହାଇକୋର୍ଟ ଯାଇଥିଲି। ମୁଁ ନିଜେ ସେହି ବ୍ୟକ୍ତି ଆଉ ଯିଏକି ଆମେ ସିବିଆଇ ତଦନ୍ତ ଚାହୁଁଛୁ। ତାର କାରଣ ହେଉଛି ଓଡ଼ିଶା ସରକାର ଉପରେ ଆମର ଭରସା ନାହିଁ, ଓଡ଼ିଶା ସରକାର ଏଇଟାକୁ କେଉଁଠି ନା କେଉଁଠି ବାଟବଣା କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି, ଯେଉଁ ଆଧାରରେ ବର୍ତ୍ତମାନ ଯେଉଁ ସୁଭାଶିଷ ବାବୁ ମୋ ନାଁରେ ଯେଉଁ ଏଲିଗେସନ୍ ରେକର୍ଡିଂଟା ଶୁଣେଇଲେ, ମୁଁ ସେଠି ଆପଣଙ୍କୁ ସ୍ପଷ୍ଟ କହି ରଖୁଛି, ତାର ଉତ୍ତର ମଧ୍ୟ ଆପଣ ରଖୁଛି। ଦେଖନ୍ତୁ, ଗୋଟେ ଲୋକ ଯଦି ପାଠ ପଢି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ବ୍ୟସ୍ତରେ ଅଛନ୍ତି, ତାଙ୍କ ପାଖରୁ ଭୁଲରେ କେବେ ସିଗ୍ନେଚର୍ ନିଆଯାଏନି। ମୁଁ ସେଇଠି ଗୋଟେ ଜିନିଷ କହିଥିଲି, ଆପଣ ଯେଉଁ ଲେଖିଲେ ବିସ୍ମିତ ଦାସ ଉପରେ ଆପଣଙ୍କର ଅଭିଯୋଗ ଅଛି, ଏଇଟା କ'ଣ ସତ? ସେ କହିଲେ ନା, ଆମେ ଜାଣିନୁ, ଛାନିଆ ମାନେ ଜିଲ୍ଲାପାଳଙ୍କ ପାଖକୁ ଯିବେ ବୋଲି କହିକି ଆମ ପାଖରୁ ଦସ୍ତଖତ କରିକି ନେଇଗଲେ, ତ ଏଇଟା କୋଉଠି ଆଧାର ଭୁଲ? ମୁଁ ତାଙ୍କୁ କହିଲି ଆପଣ କ'ଣ ନ ପଢିକି ଦସ୍ତଖତ କରିଦେଲେ? କହିଲେ ସତ କହୁଛେ, ଭଗବାନଙ୍କ ରାଣ ପୁଅ ରାଣ ପକେଇ କହିଲେ ଯେ ନା, ଆମେ ଜାଣିନୁ, ଏଇଟା ଆମ ପାଖରୁ ଦସ୍ତଖତ ଫୁଲ ଫଲ୍ସରେ ନେଇଯାଇଛନ୍ତି। ଆଉ ସେଇ କଥାଟାକୁ ବର୍ତ୍ତମାନ ଯେଉଁ ଆପଣଙ୍କୁ ରେକର୍ଡିଂ ଦେଇଥିଲେ, ଏହାର କୌଣସି ଭିତ୍ତି ନାହିଁ। ଆଉ ଯେକୌଣସି ଆପଣ ବି ଆଦିତ୍ୟଙ୍କ ବାପା ମାଆଙ୍କୁ ସ୍ପଷ୍ଟ ପଚାରିବେ, ଆଜି ଯଦି ସହୃଦୟରେ କିଏ ତାଙ୍କ ପୁଅ ପାଇଁ ଆଜି ଯେକୌଣସି ଷ୍ଟେଟମେଣ୍ଟ ବି ଦେଉଥିଲି, ମୁଁ ଆଦିତ୍ୟଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିକି ଆଉ ବାପା ମାଆଙ୍କ ସହିତ ପକ୍ଷରେ କି ତାଙ୍କ କଥାଟାକୁ ଲୋକ ଚୁମୁ ଆଣିଥିଲି, ଏଇ ଲୋକମାନେ ଏଇ ଯୋଉ ସୋସିଆଲ ମିଡିଆରେ ଏଇ ଯୋଉ ବନ୍ଧୁ ସୁଭାଶିଷ ବାବୁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଆରୋପ କରୁଥିଲେ ବିନା ଦୋଷରେ, ଆଜି ତାଙ୍କ କହୁଛି ତାଙ୍କ ବାପା ମାଆଙ୍କୁ ନିଶ୍ଚିତ ଆଜି ତ ଆପଣ ଆରୋପ କରୁଛନ୍ତି। ନାଇଁ, ମୁଁ ଆରୋପ କରିନାହିଁ ଭାଇ। ଆପଣ କହୁଛନ୍ତି ଯେ ସେ ଯାହା କହୁଛନ୍ତି, ମୁଁ ଆରୋପ କରିନାହିଁ, ମୁଁ ସେ କଥା କହିନାହିଁ ଭାଇ। ମୁଁ ଗୋଟିଏ କଥା କହିଲି, ସେଦିନ ବି ସେ ଯୋଉ କଥା କହିଥିଲେ ଆଉ ଆଜି ବି ସେଇ କଥା କହୁଛନ୍ତି। ସେମାନେ ସେଦିନ ସେ ପ୍ରେସରରେ ରହିକି କହିଥିଲେ ଯେ ଆମ ପୁଅ ପାଇଁ ସମସ୍ତେ ଲଢ଼ିବେ, ସେଥିପାଇଁ ନାଇଁ ଆଜି ସେ ଯୋଉ କହୁଛନ୍ତି ଯେ ମୁଁ କ୍ରାଇମ୍ ବ୍ରାଞ୍ଚକୁ କହିଥିଲି ଯେ ମୋ ବହୁ ଦୋଷୀ ନମ୍ବର ଏକ, ଏଇଟାକୁ ଆପଣ ଗ୍ରହଣ କରୁଛନ୍ତି ତ? ତାଙ୍କ ବାପା ଯୋଉ କହୁଛନ୍ତି ଯେ ଦୋଷୀ ନମ୍ବର ଏକ, ଆପଣ ଗ୍ରହଣ କରୁଛନ୍ତି? ନିଶ୍ଚିତ, ତାଙ୍କ ବାପା କହିଛନ୍ତି ବିଦ୍ୟାଶ୍ରୀ ଦୋଷୀ ନମ୍ବର ଏକ, ବିକାଶ ହେଉଛନ୍ତି ଦୋଷୀ ନମ୍ବର ଦୁଇ, ପପୁ ହେଉଛନ୍ତି ଦୋଷୀ ନମ୍ବର ତିନି, ପ୍ରିୟା ଆନୁ ହେଉଛନ୍ତି ଦୋଷୀ ନମ୍ବର ଚାରି। ଏ କଥା ବି ସେ କହିଛନ୍ତି, ଆପଣ ଦୋଷୀ ନମ୍ବର ଏକରେ ରହିଯାଉଛନ୍ତି, ଚାରି ପର୍ଯ୍ୟନ୍ତ ଯାଆନ୍ତୁ। ମୋତେ ଯାହା କହିଲେ ଆଜି ମୁଁ ତାଙ୍କୁ କୋର୍ଟ ଅନକୋର୍ଟ କରି କହୁଛି, ସେ ମୋତେ ଯାହା କହିଲେ ମୁଁ କୋର୍ଟ ଅନକୋର୍ଟ କରି କହୁଛି, ମୋ ମନରୁ କହୁନି। ନାଇଁ ନାଇଁ, ନିଶ୍ଚିତ ତାଙ୍କ ଦୋଷୀ ନମ୍ବର ଚାରି ପର୍ଯ୍ୟନ୍ତ ସେ ବିଗତ ଦିନରେ ବି କହିଛନ୍ତି। ଆଉ ଆପଣ କେବେ ତାଙ୍କୁ ଯେତେବେଳେ ବାଇଟ ନେବେ, ପଚାରିଦେବେ ଚିନ୍ମୟୀ ମହାପାତ୍ରକୁ ବିସ୍ମିତ ଦାସ ଜାଣିଥିଲା କି, ଚିନ୍ମୟୀ ମହାପାତ୍ର ବାବଦରେ ସମସ୍ତ ତଥ୍ୟ କିଏ ଦେଇଥିଲେ? ବିସ୍ମିତ ଦାସକୁ ଦେଇଥିବା ଲୋକ ହେଉଛନ୍ତି ଆଦିତ୍ୟଙ୍କର ବାପା ମା, ମୋର ବି ମଧ୍ୟ ସେ ବାପା ମା, ମୁଁ ତାଙ୍କୁ କେବେ ଭୁଲ କରିବିନି, କାରଣ ତାଙ୍କର ବର୍ତ୍ତମାନ ସେ ବହୁତ ଯୋଉ ଯନ୍ତ୍ରଣାରେ ଥିବେ, କାରଣ ତାଙ୍କର ଜ୍ୱାଇଁ 3 ବର୍ଷ ତଳେ ମରିଯାଇଛନ୍ତି, ଏବେ ପୁଅ ଯାଇଛନ୍ତି, ତାଙ୍କର ସେ ସାହାରାହୀନ ହେଇଯାଇଛନ୍ତି, ତାଙ୍କୁ ଦୋଷ ଦେବିନି, କିନ୍ତୁ ଏଇଟା ବି ସତ କଥା, ୟାକୁ ଅତିରଞ୍ଜିତ କରୁଛନ୍ତି କିଛି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କିଛି ବନ୍ଧୁ ମାନେ ଆଦିତ୍ୟଙ୍କ ବାପା ମାଙ୍କୁ କ'ଣ କିଏ ଭ୍ରମିତ କରୁଛି, କିଏ ତାଙ୍କୁ ଭୁଲ ତଥ୍ୟ ରଖୁଛି? ସେ କଥା କହିବିନି, ଆଦିତ୍ୟଙ୍କ ବାପା ମାଙ୍କୁ କେହି ଭ୍ରମିତ କରୁନାହାନ୍ତି, ଆଦିତ୍ୟଙ୍କ ବାପା ମା ପୁରା ନିଚ୍ଛଟ ସତ କଥା ଜାଣିଛନ୍ତି, ପ୍ରତିଟି ଜିନିଷ ଜାଣିଛନ୍ତି, ଆଉ ସେଇଥିପାଇଁ କହୁଛନ୍ତି ତାଙ୍କ ପୁଅ ପାଇଁ ଲଢିବା ପାଇଁ ନ୍ୟାୟ ପାଉଛନ୍ତି। ତାମାନେ ସେ ଯୋଉ କହୁଛନ୍ତି ଯେ ଆମ ବହୁ ଦୋଷୀ ନମ୍ବର ଏକ, ଆପଣ ସେଇଟାକୁ ଗ୍ରହଣ କରୁଛନ୍ତି ତ? ନିଶ୍ଚିତ ଗ୍ରହଣ କରୁଛି, ଦୋଷୀ ନମ୍ବର ଏକ, ତାପରେ ବି ଦୋଷୀ ନମ୍ବର ଚାରି ଦେଇଯାଉଛନ୍ତି। ସେ ଦୋଷୀ ନମ୍ବର ଏକ ଏଇଥିପାଇଁ କହୁଛନ୍ତି, କାରଣ ତଦନ୍ତକାରୀ ଅଫିସର ତାଙ୍କୁ ତଦନ୍ତରେ ବାଟବଣା କରୁଛନ୍ତି, ତଦନ୍ତକାରୀ ଅଫିସର ତଦନ୍ତରେ ବାଟବଣା କରୁଛନ୍ତି, ଏଇଟା ହଉଛି ସବୁଠୁ ବଡ କଥା। ଆପଣ କହୁଛି ଆପଣଙ୍କ ଇନଭେଷ୍ଟିଗେସନ, ସୁଭାଶିଷ ରିଆକ୍ଟ କରନ୍ତୁ। ସୁଭାଶିଷ ଯୁକ୍ତି ମୁଁ କରିପାରିବିନି, ଯେହେତୁ ଜଣେ ଆଜି ଓକିଲ ଯୋଉ ମାନେ ମାନ୍ୟବର ଓକିଲ ଆମର ବ୍ୟମକେଶ ଭାଇ ବସିଛନ୍ତି, ବଢିଆ ପଏଣ୍ଟ ସେ ଉଠାଉଛନ୍ତି, ମୁଁ ପଏଣ୍ଟରେ କଥାବାର୍ତ୍ତା କରିବି ଯେ ବିସ୍ମିତ ଦାସଙ୍କୁ ଟିକେ ମନେ ପକେଇ ଦେବାକୁ ଚାହେଁ, ଆଉ ସମସ୍ତଙ୍କୁ ବି ମନେ ପକେଇ ଦେଉଛି ଓଡ଼ିଶାବାସୀଙ୍କୁ। ପ୍ରଥମ ଦିନ ପ୍ରଥମ ଲୋକ ମୁଁ 10:30 ସମୟରେ ମୁଁ ପ୍ରଥମେ ଲେଖିଥିଲି, ଯେତେବେଳେ ଜିଆର୍ପି ଏସ୍ପି ଅଶୋକ ବିଶ୍ୱାଳ କହିଥିଲେ ବିନା ପୋଷ୍ଟମର୍ଟମ ରିପୋର୍ଟରେ 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଛି ବୋଲି। ଏକେ ସେ କେମିତି ଜାଣିଲେ, ସେ ବିଷୟ ଆସିବା ଦରକାର ନା, ତାଙ୍କ ମୁଣ୍ଡ ବି ଖରାପ ଥିଲା, ବିଦ୍ୟାଶ୍ରୀ ସିନା ତାଙ୍କ ସ୍ୱାମୀକି ହରେଇଥିଲେ କି ଆଦିତ୍ୟଙ୍କ ବାପା ମା ସିନା ତାଙ୍କ ପୁଅକୁ ହରେଇଥିଲେ, ସେ ମାନସିକ ଭାରସାମ୍ୟ ହରେଇ କ'ଣ ବାଇଟ ଦେଇଦେଇଛନ୍ତି? ଅଶୋକ ବିଶ୍ୱାଳଙ୍କର କ'ଣ ମୁଣ୍ଡ ଖରାପ ଥିଲା? 8ରୁ 9ଟା ଭିତରେ ହେଇଥିଲା, ଯଦି 8ରୁ 9ଟା ଭିତରେ ହେଇଥିଲା, ଯୋଉ 2 ଜଣ ସାକ୍ଷୀଙ୍କ ନାଁ ଆସୁଛି,
तो से साक्षी प्रथम इन्वेस्टिगेशन करितिला किए जीआरपी तो जीआरपी जो इन्वेस्टिगेशन करी जी क्राइम ब्रांच तो तार ऊपर को जी क्राइम ब्रांच नुवा कोन तब तक करते से भी सर सरकार दुई तृतीय कथा पोस्टमार्टम रिपोर्ट ए पर्यंत स्पष्ट हैला कि जेतेबळे डेट बाय डेट जाउची सेतेबळे माननीय कोर्ट को पाखु राय आसी जे स्पष्ट देखा जाउ नाही काहे कि स्पष्ट देखा जाउ नाही ना आपको चेंज करिया पई गोटे मसुधा चलती तीन चतुर्थ पॉइंट आसवी जो कथा से कहउचंती जे केछि लोक भ्रमित करचंती मु आदि आपनको सामनारे आदित्यंकर परिवार रु जे थिबे ओडिसा वासीनको सामनारे स्पष्ट कथा कहउची आदित्यंको बापा माँक सहित मात्र मु दुई थर तीन थर कथा बाटाई ताको सहित जे अछंती से ताको भ्रमित करचंती सामाजिक गणमाध्यम रे किए काहाकु कोन कहिदला सेठी जे से दोषी हेइ जिवो सेटा कोनो से आधार नाही ए विषय को आपण मन रखा दरकार काईकि ना आपण जेतेबेळे निजे कहउचंती जे मु प्रथम व्यक्ति घर को जाइली बापा माँ को लेकिन हाईकोर्ट जाइली व्योमक सार को फोन करी व्योमक सार सहित मोर भी सात वर्ष संपर्क मुझे फोन करना कहीं फोन करी जिन पब्लिक पब्लिक जिन पब्लिक भी आदित्य बापा माँ को समालोचना करिप्पणी विस्मित शुणु समालोचना ये समालोचना कहगला समालोचना तो कई कही मुझे समालोचना कहबी जो कहते भ्रमित करने कथा ତାଙ୍କୁ କିଏ ଭ୍ରମିତ କରିଛି ଆପଣ ସାମ୍ନାକୁ ଥରେ ଯେତେବେଳେ ଡାକନ୍ତୁ ମୋ ସାମ୍ନାରେ ବସିବେ କ'ଣ ମୁଁ ସମାଲୋଚନା କରିଛି ଏବଂ ସେ ସମାଲୋଚନାର ସମାଲୋଚନା କରିବାର କାରଣଟା କ'ଣ ତାଙ୍କ ମୁହଁରୁ ଶୁଣିବେ ଆଉ ମୋ ମୁହଁରେ ମୁଁ ପ୍ରମାଣ କରିକି ଦେଖିବି ସେଥିରେ ଆପଣଙ୍କୁ ମୁଁ ସମାଲୋଚନା କରିବାକୁ ମୁଁ କିଏ ଆଦିତ୍ୟ କ'ଣ ମୋର ଭାଇ ଯୋଉ ଆଉ ଜଣେ ଗର୍ଲଫ୍ରେଣ୍ଡଙ୍କ କଥା ଯୋଉ ଆସିଲା ସାଇକୋ କଥା କୁହାଗଲା ସେଇଟା କିଏ ଉଠେଇଥିଲା କୋଉ କଥା କହିଲେ ସାଇକୋ ସାଇକୋ ଯୋଉ ଚିନ୍ମୟଙ୍କ ନାଁ ଆସିଲା ସାଇକୋ କଥା ଆସିଲା ହଁ ବଢିଆ କଥାରେ ମନେ ପକେଇ ଦେଇଛନ୍ତି ଆଦିତ୍ୟଙ୍କର ବାପା ମା ଯଦି ବିସ୍ମିତ ଦାସଙ୍କୁ ତଥ୍ୟ ଦେଇଥିଲେ ତାହେଲେ ଆଦିତ୍ୟଙ୍କ ବାପା ମାଙ୍କୁ ତଥ୍ୟ ଦେଲା କି ସେ ନମ୍ବର ପାଇଲେ କୋଉଠୁ ବିସ୍ମିତ ଦାସ ନମ୍ବର ପାଇଲେ କୋଉଠୁ ଆଦିତ୍ୟଙ୍କ ବାପା ମା ତାକୁ ନମ୍ବର ଦେଇଥିଲେ କି ହଜି ବିସ୍ମିତ ବାବୁଙ୍କ ସାମ୍ନାରେ ରହି ପଚାରିବାକୁ ଚାହୁଁଛି ବିସ୍ମିତ ଉତ୍ତର ରଖନ୍ତୁ ବିସ୍ମିତ ଉତ୍ତର ରଖନ୍ତୁ ଶୁଣନ୍ତୁ ନମ୍ବର କୋଉଠୁ କେମିତି ପାଇଲେ ସେଟା ଅଲଗା ଜିନିଷ କିନ୍ତୁ ଚିନ୍ମୟ ମହାପାତ୍ର ବିଷୟରେ ତଥ୍ୟ କିଏ ଦେଇଥିଲେ ସେଇଟା ଏଟା ବଡ ଜିନିଷ ଆପଣ ସାଇକୋ କହିଥିଲେ ତାଙ୍କ ବାପା ମା ସେ ତାଙ୍କ ପୁଅକୁ ହରେଇଛନ୍ତି ସେ ତାଙ୍କ ପୁଅଙ୍କୁ ହରେଇଛନ୍ତି ସେ ତାଙ୍କ ପୁଅଙ୍କୁ ହରେଇଛନ୍ତି ତାଙ୍କ ମାନସିକ ସ୍ଥିତିକୁ ବୁଝନ୍ତୁ ସେ କହିଲେ ବୋଲି ଆପଣ ବି କହିବେ ସାଇକୋ ନିଶ୍ଚିତ ମୋ ପାଖରେ ପ୍ରମାଣ ଅଛି ମୁଁ ତାଙ୍କୁ ବି କହିନଥିଲି ମୁଁ କହୁ ସାଇକୋ ଲେଡି କହିଥିଲି ସାଇକୋ ଲେଡି କହିଥିଲି କିନ୍ତୁ ସାଇକୋ ଲେଡି କିଏ ମୁଁ କହିନଥିଲି ଖୁଲାସା କରନ୍ତୁ ସେ ସାଇକୋ ଲେଡି କିଏ ଦୁର୍ଗାଶିଷ ବାବୁ ମୁଁ ସାଇକୋ ଲେଡି କିଏ କହିବା ଆଗରୁ ସେ ଚିନ୍ମୟ ମହାପାତ୍ର ମୋ ନାଁରେ କେସ୍ କରିକି ସେ ନିଜକୁ ନିଜେ ସ୍ୱୀକାର କରିସାରିଛନ୍ତି ଆଜ୍ଞା ମୁଁ କାହାକୁ କହିଲି କ'ଣ କଲି ମୁଁ ଗୋଟିଏ ନାଁକୁ ଇନଭେଷ୍ଟିଗେସନର ଦିଗ ବଦଳାଇବା ପାଇଁ ସାଇକୋ ମହିଳା ଜଣେ ସମ୍ପୃକ୍ତ ମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କହିଥିଲି କିନ୍ତୁ ସେଇ ଚିନ୍ମୟ ମହାପାତ୍ର ମୋ ନାଁରେ କେସ୍ କରିକି ସ୍ପଷ୍ଟ କହିଲେ ଯେ ବିସ୍ମିତ ଦାସ ମୋତେ ସାଇକୋ ଲେଡି କହୁଛନ୍ତି ଆରେ ମୁଁ ଭାଇ ମୁଁ ତ ଇନଭେଷ୍ଟିଗେସନ ଅଫିସରକୁ କହିଲି ଆଉ ଲୋକଲୋଚନକୁ ଗୋଟେ ତଥ୍ୟ ଆଣିବା ପାଇଁ ସେ ଯେହେତୁ ଜଣେ ଅବିବାହିତା ଝିଅଟିଏ ତାଙ୍କ ନାଁକୁ ଗୋପନୀୟ ରଖିବା ପାଇଁ ମୁଁ ଚାହୁଁଥିଲି ସେଥିପାଇଁ ମୁଁ ଲୋକଙ୍କ ସାମ୍ନାରେ କିଏ ସେ ଲୋକ କହୁନଥିଲି କିନ୍ତୁ ଏଇ ଭଦ୍ର ବ୍ୟକ୍ତି ତ ଆଗରୁ ଅନ୍ୟ ଗଣମାଧ୍ୟମରେ ଦେଇଦେଲେ ମୁଁ ତାଙ୍କ ସହିତ କ'ଣ ଚାଟି କଥାଟା ଡାଇଭର୍ଟ ହେଇଗଲା ବର୍ତ୍ତମାନ ତାଙ୍କ ବାପା ମା କେତେବେଳେ ସାଇକୋ ଲେଡି କହିଲେ ତାର ଡେଟ୍ ୱାଇଜ୍ ଆପଣଙ୍କୁ ମୁଁ ଦେଇଦେବି ଇଏ ମୂର୍ଖଙ୍କ ଭଳିଆ କଥାବାର୍ତ୍ତାରେ ମୁଁ ଏଠି ଯୁକ୍ତି କରିପାରିବି ଓକେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି ଯୋଉ କଥା କୁହାଯାଉଛି ଯେ ଡେଡ୍ବଡି ସାତଟାରେ ଜବତ ହେଇଛି କିନ୍ତୁ ତଦନ୍ତ ରିପୋର୍ଟରେ ଦଶଟା କୁହାଯାଉଛି ତିନି ଜଣ ସାକ୍ଷୀଙ୍କ କଥା କୁହାଯାଉଛି ଦୁଇ ଜଣଙ୍କ ସିଗ୍ନେଚର ଅଛି ଏଇଟା ସତ କି ଏ ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ଦେଖନ୍ତୁ ଆମେ ଆମେ ପୁରା କ୍ଲିଅର ପ୍ରଥମ ମୁଁ ପ୍ରଥମରୁ କହିଛି ଯେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଆଗରୁ କହିଛି ଆମେ ଯେଉଁ ତାଙ୍କ ଜେଡ୍ବଡ଼ଟା ଜବତ ହେବାର କଥା ସବୁ ସକାଳୁ ଜବତ ହେଲା ଯେଉଁଟା ସମସ୍ତେ ଦେଖିଛନ୍ତି ଗଣମାଧ୍ୟମ ସେଠି ଭିଡ଼ ଜମେଇଥିଲା ଲୋକମାନେ ଭିଡ଼ ଜମେଇଥିଲେ ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ ତାର ପ୍ରମାଣ ମଧ୍ୟ ରହିଛି କିନ୍ତୁ ତା ଦେହରେ ସେମାନେ ଯେତେବେଳେ ଦଶଟା ବୋଲି ତା ଦେହରେ ମେନସନ୍ କରାଯାଇଛି
तो आमे सेटा को नै कि आर्गुमेंट करूछु आमे प्रति प्रति आमे जो सेमाने जो अफिडेविट टा को दै छंती जोटा स्टेटस रिपोर्ट रो कथा आमे अप टू डेट स्टेटस रिपोर्ट दै छंती आमको ताको तर्न तर्न करी आमे कोठी तार लाकुना रहिछ आमे सब गुडी क जदी कोर्ट मान्यवर कोर्टक संबंध रे प्रोडक्शन दबु एवं ता उपर लॉ भी देखैबु ता जत्ते बेला आमे कोर्ट को कन्विंस करि परिबु मान्यवर कोर्ट जत्ते निजे रियलाइज करिवे जे नै नै प्रकृत रे कोठी ना कोठी तदंत प्रक्रिया रे बाधा सृष्टि हेछि तदंत ठीक से होउनाई तदंत गोटे कोठी बाटबणा होउछि तदंत गोटे कोठी झुंटुछि निश्चित भाव में मान्यवर कोर्ट पाखे आम आम तथ्य उपस्थापन करूँ आर्गुमेंट हम ऑब्वियसली मामला निश्चित भाव में गोटे इंडिपेंडेंट एजेंसी किंबा सीबीआई की हैंडओवर करदी मान्यवर कोर्ट आम आर्गुमेंट उपरे भरोसा करती आउ गोटे जिनस कही रखे ये किए कौन कहला किए कौन गला सेमर किसी लेनदेन ना सीए मारिदेला ये मारिदेला आमर किसी लेनदेन ना आमर सिंपल स्टैंड हूँ मुझे कही रखे जे ये जो मानव प्रेमी आदित्य दास सीए केवल घर प्रॉपर्टी नथिले सीए एंटायर कंट्री प्रॉपर्टी थिले से समाज पे काम करुथिले आमे जोटा को क्लीयर मेनसन करछु मान्यवर कोर्ट सामने आज उपस्थापन करछु से जो इंडिविजुआल लोक नथिले से समाज गोटे प्रॉपर्टी थिले से भली गोटे लोक जो निज घर कथा चिंता न करी समाज कथा चिंता करुची से केवल से ता घर प्रॉपर्टी नुहे से समाज प्रॉपर्टी ताकु आज कोर्ट मान्यवर कोर्ट को आम उपस्थापन करूँ एवं आउ गोटे जिनस कही रखे सी जी भी दोषी हूँ तर गोटे सतैश दिन सतैश मात्र बाहागर सतैश दिन स्वामी आंकर गोटे सतैश वर्ष भेंडा पुओ एम कहार मानसिक अवस्था को कहीं कहीं बुझे को नाराज ये दोष दौर से दोष दौर से आप देख से तीन जन जाक जहाँ कहते सुभाशिष बाबू जहाँ कहते से जो विस्मित बाबू जहाँ कहते आपड़ जहाँ कहते समस्त लक्ष्य स्थल हूँ गोटे जस्टिस फॉर आदित्य समस्त से गोटे जिनस कहते आमर मध्य लक्ष्य स्थल से गोटे बाबू जी भी दोष कर मस्ट बी पनिश्ड सी जी भी हूँ जे जस्टिस फॉर आदित्य आपण भी हैशटैग दियंतु एवं आम कमेंट बॉक्स रे लिखंतु जे जस्टिस फॉर आदित्य दास विस्मित आपण को रिएक्शन नेबे आपण कहिले जे तदंत को डाइवर्ट करिया पई मु साइकोलॉजी कथा कहिथिली आपण ए कथा कहिले तो विस्मित नाही डाइवर्ट करिया पई मु कहि नै तदंत रे तदंतकारी ऑफिसर को समस्त तथ्य देथिली नै नै आपण एक्जेक्टली कहि कहि मु माने लोकलोचन रे जेहेतु गो मुँ लोकलोचन में जो गोटे फल्स चली जन ना बिना प्रमाण में जन जो दोषी कराऊँगी मुझ कि जिनसा जोटा घर कथा गोटे झीर ना को पदा को ना गोटे साइकोलॉजी रूप याट स्वतंत्र भाव नमस्कार गोटे छोटिया प्रश्न पचार दयाकोरी मतलब कहे कि आप जो मानवर कोर्ट को पाखे रोते आप तथ्य प्रमाण रोचे तो जी भी आपरे जो नलेज अच्छी मानने हत्या हूँ आत्महत्या हूँ मृत्यु केत समय आसिक पदा मृत्यु टाइम मेनसन परफेक्ट टाइम मेंशन है नहीं मु आपन को क्लियर कहि छी प्रथम रो परफेक्ट टाइम का दरे मेंशन है आ गोटे छोटे प्रश्न दे जो साखी दि जण साइन मारि छथि से केतबे समय रे देखियो जे आपन छथि कि के कहिबे दय करि ताको ता भितर को हमें पसिनो से साखी दि जण जो माने साइन करछन मु तांको ना कहि दउ छी किंतु दी समय कम अछि क्विकली रिएक्ट करंतु सुभाषिस बाबू समय कम अछि नहीं तो रखो साइन दे जो दी जण साक्षी अछि आपनकर हमें पकई दउ छी 9 तारीख 10 तारीख ये दुई दिन रो समाज पेपर रे आपन देखिबे प्रथमे बाहरिला दुई जण महिला देखि छथि एवं कति समय भी लेखा गला डीआरपी एसपी अशोक विश्वालंकर
ଉପସ୍ଥିତିରେ ଏ ପେପର ପାଖରେ ବି ଅଛି, ଆପଣଙ୍କୁ ଦେଖେଇ ପାରିବି। ଗୋଟେ କଥା ହେଲା, ପ୍ରଥମେ କୁହାଗଲା ଦୁଇ ଜଣ ମହିଳା, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ପୁରୁଷ ହେଇଗଲେ, ସେଇ ପେପରରେ ବାହାରିଲା। ତାକୁ ବି ନେଇକି ମୁଁ ମଧ୍ୟ ସାମାଜିକ ଗଣମାଧ୍ୟମରେ ବାଇଟ ରଖିଛି, ଏବଂ ୟା ଉପରେ ଏଇଥିପାଇଁ ସମୟ ଲେଖା ଯାଇ ନାହିଁ ପୋଷ୍ଟମର୍ଟମ ରିପୋର୍ଟରେ, ଯେହେତୁ ଏଠି କୌଣସି ନା କୌଣସି ଗୋଟେ ଭିତିରିଆ ଷଡ଼ଯନ୍ତ୍ର ଚାଲିଛି ଏ କେସ୍କୁ ସୁଇସାଇଡ୍ର ନାଁ ଦେବା ପାଇଁ, ରାଜ୍ୟବାସୀ କାହିଁକି ଅନ୍ଧାରରେ ଅଛନ୍ତି, ଆଉ ମାଟିଏ ନ୍ୟାୟ ମାଗୁଛି ଯେ ପ୍ରକୃତରେ ମୋ ପୁଅକୁ କିଏ ହତ୍ୟା କଲା, ଆଉ ଯଦି ଆତ୍ମହତ୍ୟା କଲା ଆଉ ଆତ୍ମହତ୍ୟାର କାରଣ କ'ଣ। ଏବେ ଅର୍ଗସ ଏ ମାଙ୍କ ସହିତ ଅଛି, ଯେପର୍ଯ୍ୟନ୍ତ ଆଦିତ୍ୟକୁ ଜଷ୍ଟିସ୍ ମିଳିନି ଏ କ୍ୟାମ୍ପେନ୍ ଜାରି ରହିବ। ରୋକଟୋକ୍ ଏଇଠି ରଖୁଛି, ନମସ୍କାର।